ବଲାଙ୍ଗୀର ଝାରସୁଗୁଡ଼ା ପରେ ସମ୍ବଲପୁର ଓ ବରଗଡ଼ ଜେଲରେ ଚଢ଼ାଉ, ପୁଳା ପୁଳା ନିଶାଦ୍ରବ୍ୟ ଜବତ। କେଉଁଠି ହାଇ ପ୍ରୋଫାଇଲ ମାମଲାର ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ, ପୁଣି ହାର୍ଡକୋର କ୍ରିମିନାଲ ଥିବା ସେଲରୁ ମୋବାଇଲ ଫୋନ ଜବତ। ଜେଲ ମାନୁଆଲରେ ଚାଲୁନାହିଁ ଜେଲ, ଜେଲ ଅଧିକାରୀ ଅପରାଧୀଙ୍କ ସମ୍ପର୍କ, ଅପରାଧୀଙ୍କ ପୃଷ୍ଠପୋଷକ କିଏ, ଭାଙ୍ଗ ଜର୍ଦା ଗୁଟଖା ବିଡ଼ି ସିଗାରେଟ ଲାଇଟର। ସମ୍ବଲପୁର ଓ ବରଗଡ଼ ଜେଲରେ ଚଢ଼ାଉ ବେଳେ ଜବତ ଏସବୁ ନିଶାଦ୍ରବ୍ୟ ମିଳିଛି। ମଙ୍ଗଳବାର ଝାରସୁଗୁଡ଼ା ଜେଲରେ ଉଗ୍ର ରୂପ ନେଇଥିଲା କଏଦୀଙ୍କ ଗଣ୍ଡଗୋଳ, ଜେଲ କର୍ମଚାରୀଙ୍କ ଉପରେ ବି ଆକ୍ରମଣ କରିଥିଲେ କଏଦୀ। ସ୍ଥିତି ଅଣାୟତ ହେବାରୁ ଏସ୍ପିଙ୍କ ନେତୃତ୍ୱରେ ଜେଲରେ ଚଢ଼ାଉ ବେଳେ ମିଳିଲା ଏମିତି ବିପୁଳ ପରିମାଣର ନିଶାଦ୍ରବ୍ୟ। ସବୁ ଜେଲରେ ଏବେ ରେଡ୍ ଚାଲୁଛି, ବରଗଡ଼ରେ ବି ହେଲା, ଝାରସୁଗୁଡ଼ାରେ ବି ହେଲା, ସମ୍ବଲପୁରରେ ହେଲା, ଯେ ଜେଲରେ ଯେ କଣ୍ଟ୍ରାବ୍ୟାଣ୍ଡ ସେମାନେ ୟୁଜ୍ କରୁଛନ୍ତି କି ଖବର ଆସୁଛି, ଆମେ ଆକ୍ସନ୍ ନେଉଛୁ। ପୋଲିସ ସବୁ ଜାଗା ଆଲର୍ଟ ରହୁଛି, ପୋଲିସ ସବୁ ଜାଗା ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ପୋଲିସ ସବୁ ଜାଗା ଏନ୍ସୋର କରିବେ କି ଲୋକ ଜେଲରେ ବି କ୍ରିମିନାଲ ଆକ୍ଟିଭିଟି କରିବେନି, ବାହାରେ ବି କ୍ରିମିନାଲ ଆକ୍ଟିଭିଟି କରିବେନି, ଜେଲରେ ବି କରିବେନି, ଆମେ ଏନ୍ସୋର କରିବୁ। ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାଗଲା, ପର୍ସନାଲି ଚେକ୍ କଲେ ଆମେ, ତ ଚେକ୍ କଲାବେଳେ ସେଇଠି ବିପୁଲ ମାତ୍ରାରେ କିଛି ଭାଙ୍ଗ ଆଉ ଖେନି ଆଉ ଗୁଟକା ଏ ସବୁ ଆଇଟମ୍ ଆସିଯାଇଛି। ଇଏ ଉପରେ ଇନ୍ଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି ଇଏ ସବୁ ଆଇଟମ୍, ଆମର ଯେ ଜେଲ୍ ମାନୁଆଲ ଅଛି ତା ଆକର୍ଡିଙ୍ଗ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା ସମସ୍ତ। କିଚେନ୍ରେ ବି ଆମେ ସର୍ଚ୍ଚ କଲେ ସବୁ ସେଲ୍ରେ ବି ସର୍ଚ୍ଚ କଲେ। ଜେଲ୍ର ରେଡ୍ ଅଛନ୍ତି ସେ ଆମର ନର୍ମାଲ ପୋଲିସିଂର ପାର୍ଟ, ତା ଅନ୍ତର୍ଗତରେ କାଲି ଆମେ ଆମର ସବୁ ସିନିୟର ଅଫିସିଆଲ୍ସ ଆମର ପ୍ରେଜେନ୍ସରେ ଆମେ 4 platoon ଫୋର୍ସ ନେଇକି ସରପ୍ରାଇଜ୍ ଜେଲ୍ ରେଡ୍ କରିଥିଲା। ତ ଓଭରଅଲ୍ ଆମେ ବେଡ଼େ ବେଡ଼େ କିଛି କିଛି କମ୍ପ୍ଲେଣ୍ଟ ଆସୁଛି, ତ ତାଙ୍କୁ ମଧ୍ୟ ନଜର ରଖିକି ଆମେ କାଲିର ଜେଲ୍ ରେଡ୍ କରାଇଥିଲେ, ଆଉ ଫ୍ୟୁଚର୍ରେ ବି ଏ ଜିନିଷ କଣ୍ଟିନ୍ୟୁ। ତା ଉପରେ ବି ଆମେ ଆମର ଇଣ୍ଟରନାଲ ଆମେଙ୍କର ଆସେସମେଣ୍ଟ କରିବେ କି କେମିତି କରିକି ଏ ଟାଇପ୍ର ଲେକ୍ୟୁନା ରହୁଛି, ଦେର୍ ମେ ବି ମଲ୍ଟିପଲ୍ ୱେଜ୍, ତ ତାଙ୍କ ଉପରେ କମିଂ ଡେଜ୍ରେ ଆମେ ଆମର ଇଣ୍ଟରନାଲ ଆସେସମେଣ୍ଟ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ଅଗଷ୍ଟ 23ରେ ବଲାଙ୍ଗୀର ଜେଲରେ ଅଚାନକ ଚଢ଼ାଉରେ ହାର୍ଡକୋର କ୍ରିମିନାଲ ସୁଶାନ୍ତ ଧଳସାମନ୍ତର ସେଲ୍ରୁ ବାହାରିଥିଲା ସ୍ମାର୍ଟଫୋନ। ଜେଲରେ ଥାଇ ତାର କ୍ରାଇମ୍ ସିଣ୍ଡିକେଟ୍କୁ ଅପରେଟ୍ କରୁଥିଲା ସୁଶାନ୍ତ, ଏଥିସହ ଭାଙ୍ଗ ବିଡ଼ି ସିଗାରେଟ ଗଞ୍ଜେଇ ଚିଲମ ସହ ଲାଇଟର ବି ବଲାଙ୍ଗୀର ଉପକାରାଗାରରୁ ଜବତ ହୋଇଥିଲା। ପୂର୍ବରୁ କଣ୍ଟାବାଞ୍ଜି ଜେଲରେ ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଟିଟିଲାଗଡ଼ ଜେଲରୁ 2 ଜଣ କଏଦୀ ଫେରାର ହେବା ଓ ଜେଲ୍ ଭିତରେ ଭୋଜିର ଆୟୋଜନ ଭଳି ଘଟଣା ସାମ୍ନାକୁ ଆସିଥିଲା। ରାଜ୍ୟର ପ୍ରମୁଖ ଜେଲ୍ଗୁଡ଼ିକରେ ଏମିତି ଚିତ୍ର ଜେଲ୍ ପରିଚାଳନା ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଆମେ ରେଗୁଲାର ସରପ୍ରାଇଜ୍ ରେଡ୍ କଲେ ବି ଏ ଜିନିଷ ଗୁଡ଼ା ପାଉ, ଯେହେତୁ ଏଇଟା ଏନ୍ଏସ୍ ସାଇଡ଼୍ରେ ରହୁଛି, ଲୋକମାନେ ଆଉଟସାଇଡ଼୍ରୁ ଥ୍ରୋ କରିକି ଭିତରକୁ ପକାଇ ଦେଉଛନ୍ତି। ତାପରେ ଆମର ରେଗୁଲାର ଯେଉଁ କୋର୍ଟ ପ୍ରଡକ୍ସନ୍ ଯାଉଛି, ସେମାନେ ବି କିଛିଟା ବି ଦରବ ଲୁଚେଇକି ନେଇକି ଯାଇ ଭିତରକୁ ଯାଇଯାଇ ପାରନ୍ତି। ନାଇଁ, ୱାଚ୍ ଟାୱାର୍ରେ ଆମର ସିକ୍ୟୁରିଟି ନାହାନ୍ତି, ଫୋର୍ସ ନାହାନ୍ତି, ଆଉଟସାଇଡ଼୍ରେ ଜେଲ୍ରେ ଫୋର୍ସ ନାହାନ୍ତି ଆମର। ନାଇଁ, କର୍ମଚାରୀ ତ ଅଭାବ ରହୁଛି, 392 ସିଡ୍ୟୁଲ୍ କାପାସିଟି 456 ରହୁଛନ୍ତି। ନାଇଁ, ଆମେ ସେ ଆମର ସ୍ଥାନୀୟ ଏସ୍ପି ସହିତ ଯୋଗାଯୋଗ କରିବି, ୱାଚ୍ ଟାୱାର୍ ପାଇଁ ମାନେ ଯେମିତି ସୁଦୃଢ଼ ହୋଇପାରିବ ଚେଷ୍ଟା କରିବି। ଲୁଜ୍ ବିଡ଼ି 25 ଖଣ୍ଡେ ବାହାରିଛି, ଆଉ ସେ ଖଇନି ପୁଡ଼ିଆ 12 ବାହାରିଛି, ଆଉ ସେମିତି କିଛି ଅନ୍ୟ ଜିନିଷ କିଛି ବାହାରିନି ବୋଲି ମୋତେ ଯାହା ଖବର ସେ ଦେଇଛନ୍ତି। ନାଇଁ, ଏ ବାବଦରେ ତ ମୁଁ ବହୁତ ପୂର୍ବରୁ ବି ଆମ ରେଞ୍ଜରେ ଯେଉଁ 30 ଜେଲ୍ ଅଛି ସମସ୍ତଙ୍କୁ ମୁଁ ନିର୍ଦ୍ଦେଶନାମା ଦେଇଛି ଯେ ସମସ୍ତେ ଆଲର୍ଟ ରୁହନ୍ତୁ, କୌଣସି ପ୍ରକାର ବିଡ଼ି ଖଇନି ଗଞ୍ଜେଇ ତ ବାହାରିନି ସେ ଅଲଗା କଥା, କିନ୍ତୁ କୌଣସି ବିଡ଼ି କି ଖଇନି ଏଗୁଡ଼ାକୁ ପ୍ରତି ଯେମିତି ଭିତରକୁ ନଯିବ ସଜାଗ ରୁହନ୍ତୁ, ଆଉ ଯେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେବେ ରେଡ୍ କଲେ ଯେମିତି କିଛି ନ ବାହାରେ, ନିଜକୁ ସତର୍କ ରୁହନ୍ତୁ, ଯେମିତି ଫର୍ଦର ଇନ୍ସିଡେଣ୍ଟ ନ ହୁଏ ବୋଲି ଏ ପ୍ରକାର ନିର୍ଦ୍ଦେଶନାମା ସବୁ ଜେଲ୍ ସୁପରମାନଙ୍କୁ ଦେଇଛି। ପ୍ରଶ୍ନ ହେଲା, ଜେଲ୍ଗୁଡ଼ିକ କ'ଣ ଜେଲ୍ ମାନୁଆଲ ଅନୁସାରେ ଚାଲୁନାହିଁ? ସନ୍ଦେହ ଘେରରେ ଜେଲ୍ ଅଧିକାରୀ ଓ ଅପରାଧୀମାନଙ୍କ ସମ୍ପର୍କ, ଅପରାଧୀମାନଙ୍କ ପୃଷ୍ଠପୋଷକ ସାଜିଛି କିଏ? 24 ଅପାରଗ ସରକାର କାଳରେ ଜେଲ୍ ସୁରକ୍ଷାର ଧଜିଆ ଉଡ଼ିଥିବା ବେଳେ ଏବେ ଲଗାତାର ଚଢ଼ାଉ କରି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ ବିଭାଗ। ବଲାଙ୍ଗୀରରୁ ତରୁଣ ସାହୁ, ଝାରସୁଗୁଡ଼ାରୁ ରବି ନାରାୟଣ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ବରଗଡ଼ରୁ ବଳରାମ ଦୀପ
लिपन होतांकर रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।